ମାୟା ବଦଳୁଛି, ହେଲେ ବଦଳୁ ନାହିଁ ସ୍ଥିତି। କେବେ ହେବ ବିକାଶ? ଛାଡ଼ି ଗଲାଣି ଆଶା। ଯାହା ଅଛି ତାକୁ ହିଁ ଜୀବନ ଭାବି ନେଇଛନ୍ତି ନିଲଦୀପ ଲିଆଁ। ଗଜପତି ଜିଲ୍ଲା ମୋହନା ବ୍ଲକ ସ୍ଥିତ ଏହି ଗାଁର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଘଞ୍ଚ ଜଙ୍ଗଲ ପାହାଡ଼ ଘେରରେ ବଞ୍ଚୁଛନ୍ତି ନିରୀହ ଆଦିବାସୀ। ନା ଚାଲିବାକୁ ଅଛି ଭଲ ରାସ୍ତା, ନା ପିଇବାକୁ ବିଶୁଦ୍ଧ ପାନୀୟ ଜଳ, ଏପରିକି ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ନାହିଁ ପକ୍କା ଆବାସ ଘର। ମୁଖ୍ୟ ରାସ୍ତାଠୁ ନିଜ ଗାଁକୁ ଯିବାକୁ ହେଲେ ଅଙ୍କା ବଙ୍କା ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷାଦିନେ ଅବସ୍ଥା ଏପରି ହେଉଛି ଯେ ନ କହିବା ଭଲ। ଆଉ ଏ ଦେଖନ୍ତୁ ପିଇବା ପାଣିର କି ଅବସ୍ଥା। ଗାଁରେ ଥିବା କୂଅରୁ ବାହାରୁଛି ଦୁର୍ଗନ୍ଧ ଓ ଅସନା ଜଳ। ଏହାକୁ ହିଁ କପଡ଼ାରେ ଛାଣି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ଆମର ଯେଉଁ ରାସ୍ତାର ଅସୁବିଧା ଦ୍ୱାରା, ରାସ୍ତା ନ ହେବା ଦ୍ୱାରା ଆମର ଯେକୌଣସି କରେଣ୍ଟ ବିଦ୍ୟୁତ ବି ଆସିପାରୁନାହିଁ, କିମ୍ବା ପାଣିର ନଳକୂପ ଗାଡ଼ି ବି ମଧ୍ୟ ଚଢ଼ିପାରୁନାହିଁ। ସେଥିପାଇଁ ଆମେ ବି ସରକାରଙ୍କୁ ବହୁବାର ନେଇକି ମଧ୍ୟ ଆମେ ଦାବି ପୂରଣ କରିସାରିଛୁ, ସେଥିରେ ମଧ୍ୟ ଦାବି ପୂରଣ ହେଇପାରୁନି ବିଲକୁଲ। ଏଠି ଆମେ ଏଠି ମାସେ ତଳେ ଗୋଟେ କୂଅ ଗୋଟେ ଆମେ ରିପ୍ୟାରିଂ କଲୁ, ସେଟା ପାଣି ଫିଙ୍ଗିଲୁ, ତଥାପି ଏବେ ସପ୍ତାହଟେ ପରେ ସେ ପାଣି ଦେଖୁଛୁ ପୋକ ହେଇଛି। ଆଉ ସେ ମଝିରେ ଗୋଟେ କୂଅ ଅଛି, ସେଟା ବି ଆମେ ସେ ଖାଲି ଗାଧୁଆ ପାଧୁଆ ମଜା ଧୁଆରେ ୟୁଜ୍ କରୁଛୁ ଆଜ୍ଞା, ସେଟା ବି ଗୁଳିଆ ହେଇକି ଅଛି। ଆଉ ଗୋଟେ ସେ ଉପରେ ଗୋଟେ ଏବେ ଯୋଉ ପାଣି ଆମେ ପିଉଛୁ ସେ କୂଅ ପାଣି ବି ଗୁଳିଆ ହେଇଛି, ତଥାପି ଆମେ ଆଉ କୋଉ ପାଣି ପିଉ ବୋଲିକି ଆଉ ଆମର ଆଉ ଅନ୍ୟ ଆଉ ପାଣି ତ କୋଉଟା ଭଲ ନାହିଁ, ତଥାପି ବାଧ୍ୟ ହେଇକି ଆମେ ସେ ପାଣି ହିଁ ପିଉଥାଉ। ଖାଲି ସେତିକି ନୁହେଁ, ସୂର୍ଯ୍ୟ ନଇଲା ମାତ୍ରେ ମାଡ଼ି ଆସେ ବିପଦ, କାହିଁକି ନା ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ କିଟକିଟ ଅନ୍ଧାରରେ କିଛି ଦେଖାଯାଏ ନାହିଁ। କେବଳ ସେତିକି ନୁହେଁ, ସରକାରଙ୍କ ଆବାସ ଯୋଜନାରେ ବି ଘର ଖଣ୍ଡିଏ ଏମାନଙ୍କ ପାଇଁ ଅପହଞ୍ଚ। ସମସ୍ୟା ନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି, ହେଲେ କିଛି ବି ସୁଫଳ ନାହିଁ। ରାସ୍ତାର ଖରାପ ଯୋଗୁଁ ଆମର ଏଇଠି ଇନ୍ଦିରାବାସୀ ଆବାସ ଆବାସ ଘର ରହିଛି ଆମର ଏଇଠି 5-6, କିନ୍ତୁ ସେଇ ସବୁ ଅର୍ଦ୍ଧ ଅବସ୍ଥାରେ ଅଛି, ଆଉ ସେଇଟା ପୂର୍ଣ୍ଣାଙ୍ଗ ବି ହେଇପାରୁନି, ଯଦ୍ୱାରା କି ମେଟେରିଆଲ ଆସିପାରୁନି। ଯାଇକି ବ୍ଲକ ଆଉ ପଞ୍ଚାୟତ ଯାଇକି ଆଉ ରାଲି କରାହେଇଥିଲା, ତଥାପି ଆମକୁ କାଇଁ କ'ଣ ଦେଖାପରି କରୁଛନ୍ତି। ଏ ଯେଉଁ ଏ ଗାଁ ଯେଉଁମାନେ ଆସିଲେ ବି ଆସିକି ଏତେ ଅସୁବିଧା ଅଛନ୍ତି ସବୁ କହୁଛନ୍ତି, ତଥାପି କାଇଁ ସରକାର ଆମକୁ କିଛି ଦେଖୁନାହାନ୍ତି ସାର୍। ଡେଲିଭରି ସମୟରେ ବା ତଥାପି ଆଉ ଏମିତି ଜ୍ୱର କ'ଣ ହେଲେ ଆମେ ମେଡ଼ିକାଲ ଯିବାକୁ ଅସୁବିଧା ହେଇଯାଉଛି। କେମିତି ଯାଉଛନ୍ତି ମେଡ଼ିକାଲ ଆପଣମାନେ କେମିତି ଯାଉଛନ୍ତି ସାର୍? ଏମିତି ହିଁ ବହୁତ ସିରିୟସ୍ ହେଲେ ବୋଇଙ୍କି ନିଅନ୍ତି। ଦୀର୍ଘ 25 ବର୍ଷ ଶାସନରେ ରହିଲା ବିଜେଡି, ତଥାପି ଗ୍ରାମାଞ୍ଚଳର ବିକାଶ କରିପାରିଲା ନାହିଁ। ଏବେ ବଦଳିଛି ସମୟ, ନିଲଟିକଲିଆଁବାସୀଙ୍କ ସ୍ଥିତି ବଦଳାଇବ କି ମୋହନ ସରକାର, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।